घोड़ा चढ़ी आसीबे दुई भाई सत हेब मालिका आमे माने आलोचना करूथले महापुरुष अच्युतानंदंकर सेई आगत भविष्यवाणीर कथा जाईफुल मालिका जे जाईफुल मालिका रे भविष्यतर सूचना देबाकु जाई आगत भविष्यतर कथा कहिबाकु जाई महापुरुष शिष्य रामदासकु कहुचंती हे राम ए कलियुगरे समस्त जगत कालर आयतरे रहिबा सहित दिनना दिने समस्त जगत विनाश होई मनीषर लोभ माया हिंसा बाद सबकि मटी में मिशिजीव आम समस्ते जीव दिने ना दिने जीव किंतु जीव छाड़बनी लोभ पुणी मानव माँ कहले मटी दिना दिने नब मटी देह दिने मटी में मिशिव हे सुधी सज्जन महापुरुष से पद को कह रामदास कहते जाईफुल मालिका आम से पद को नहीं चु जो थे महापुरुष कहते ए समग्र जीव कालर आयत महापुरुष कौन कहते मन दे टे शुणा जाईफुल मालिका रे कहे कालर क्रीड़ा जगत कालर क्रीड़ा जगत कालर क्रीड़ा जगत कालर क्रीड़ा जगत प्राणी माने सर्व काल आयत लो जाई फूल ताकु बोले के हुसाम रथ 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 बोलिए महापुरुष अच्युतानंद जी की कालर क्रीड़ा होउची ए जगत केतो बले कहार प्राण पळेबो किए कहिबो आज आप भलरे कथा होते पर दिन देखला बेलू से लोक आ संसार भितर न गोटे गोटे लोक अनेक लोक लेखालेखी करुवे भितर कना सोईजी ना सोईजी लिखुले तो देखला प्राणवायु बढ़ेबनी जड़े जड़े लोक शौचकर्म कला बेले प्राण पड़े पुणी अनेक लोक अच्छा गाड़ी चलाउे पड़जे आ हटात कालर क्रीड़ा ये जगत केत किए जीव पुणी ताकू किए बा बल पार अनेक गुंडा डकायत मान संसार भितर अच्छा कहतु तो जड़े जड़े कहते मत किए पार देखिए आईल देखा थे मृत्यु को कहतु मत पार मत नहीं पारू एक मृत्यु को कहले काल को कहले कहीपरें ना बापा कालरे बलरे केते किए मुड़ी जाइए किए कह इतिहास साक्षी अच्छा समस्त दुर्दांत समस्त बलशाली कालर कराल गति मुहि मुहि बोली कहते सर्वे आज नहांती भूमि मंडले ये मुहि मुहि कहला मोर मोर कहला तेणुक सर्वनाश हो काल बड़े तेणुक समस्त काल बड़े नाश हो ए सुधी सज्जन ओडिया भागवत जगन्नाथ दास अति सुंदर भाव में भागवत कहते कौन कहले भागवत ये संसार भितर संसार कहार नुह कौन कहले जन्म होइले निश्चे मरी संसार नुह कहानी गोविंद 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 बोलिए महापुरुष अच्युतानंद जी की जन्म होइले निश्चय मरी जन्म होइचंद माने निश्चय मृत्यु मुख आड़ ये संसार नुह कहानी से दिन युधिष्ठिर यक्ष संवाद महाभारत कथा मन पड़ी जाए यक्ष पचारे जगतर आश्चर्य कौन युधिष्ठिर कही सबुठ बड़ आश्चर्य प्रतिक्षण मनीष देखुची तो आखि सामने मृत्यु क्यों जड़े जड़े मरुचंती किंतु पुणी ये अजब जीव बचाक इच्छा करे आ भावे मुझे जमा न मरबी आमती लोभ कै धन एमती संचय कै जमी तार मृत्यु हेना आ जड़े जड़े तो मन दुख आहा सी मरीगलाना
ଯେମିତି ଆମେ ଭାବୁଛେ ଆମେ ସବୁଦିନ ପାଇଁ ବଞ୍ଚିବା, ଜଣେ ଜଣେ କହନ୍ତିନି ମୁଣ୍ଡରେ ତମ୍ବା ପାତିଆ ବାନ୍ଧିକି ଅଛି ଜମା ମରିବୁନି। ଜଗତ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୋର ମୋର କହି ସରବେ ମରିବେ ଅଚ୍ୟୁତଙ୍କ କିସ ଗଲା। ଅଚ୍ୟୁତର କ'ଣ ଗଲା? ଇଏ ମୋର ମୋର କହି ସମସ୍ତେ ମରିବେ। ଆଉ ସଂସାର ଭିତରେ କଳିଯୁଗରେ ମାୟା ହିଁ ଗ୍ରାସ କରିବ ମନୁଷ୍ୟକୁ। ମହାପୁରୁଷ କହୁଛନ୍ତି ଏ ଜଗତ ଭିତରେ ମିଥ୍ୟା ମାୟାର ସଂସାର ସତ୍ୟ ପରି ଲାଗୁଛି। ଏ ସର୍ଜନା କିଭଳି ଭାବରେ ଦେଖନ୍ତୁ, ସଂସାର ଭିତରେ ଆମେ ଆବୁରିକି ବସିଛେ ଏ ସଂସାରଟାକୁ। ଗୋଟିଏ ଲୋକ ସେ ତାର ବସ୍ ଭିତରେ ଚଢ଼ିଲା, ଆଉ ସିଟ୍ରେ ବସିବା ପୂର୍ବରୁ ଦେଖିଲା ଗୋଟେ ରୁମାଲଟିଏ ପଡ଼ିଛି। ରୁମାଲ ପଡ଼ିବାର ଅର୍ଥ ସିଟ୍ରେ, ଆପଣ ଜାଣିଛନ୍ତି ଯେଉଁ ଲୋକ ସିଟ୍ଟାକୁ ବୁକିଂ କରିଥାଏ ବା ସେ ସିଟ୍ଟା ତାର ବୋଲିଥାଏ, ସିଏ କ'ଣ କରେ ନା ବାହାରକୁ ଗଲେ ରୁମାଲଟା ପକାଇ ଦେଇକି ଯାଏ। ରୁମାଲଟା ପକାଇ ଦେଇଛେ, ଏଇ ସମୟ ଭିତରେ ଗୋଟିଏ ଲୋକ ଆସିଲା, ରୁମାଲଟା ଉଠାଇ ଦେଇ ବସିଗଲା। ଲୋକଟି ଯେତେବେଳେ ଆସିଲା କହିଲା, ଭାଇ କି ଅଜବ କଥା, ଏ ସିଟ୍ଟା ମୋର ନା କ'ଣ ପ୍ରମାଣ ନା ଦେଖୁନାହାନ୍ତି, ମୁଁ ରୁମାଲ ପକାଇ ଯାଇଛି ସିଟ୍ରେ, ଆପଣ ଉଠାଇକି ବସିଯାଉଛନ୍ତି। ଲୋକଟି କହିଲା, ଓହୋ ତୁମେ ରୁମାଲଟା ପକାଇଛ, ଏ ସିଟ୍ଟା ତୁମର, ସିଟ୍ ଉପରେ ରୁମାଲଟା ପକାଇଥିଲ ବୋଲି ଏ ସିଟ୍ଟା ତୁମର, ମୁଁ ପୁରା ବସ୍ ଉପରେ ଗାମୁଛା ପକାଇଛି, ତାମାନେ ବସ୍ଟା ମୋର। ଏ ଶ୍ରୁତି ସଜ୍ଜନ କାହିଁକି ଏ କଥା କହୁଛି? ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, ଇଏ ସର୍ବକାଳର ବସ, ମୋର ମୋର ବୋଲି ଯେତିକି କହୁଛ ଦିନା ଦିନେ ଏମିତି ମୋର ମୋର କହିକି ମୋ ଜମି ମୋ ବାଡ଼ି କହି କହି ଗଲେଣି, ଖାଲି ପଟା ପାହୁତିରେ ତାଙ୍କର ନାଁ କଟୁଛି, ନାଁ ଅଛି ଆମେ ଦେଖୁଛେ, ଅମକ ବାପା ଅମକ ଥିଲେ ସିଏ ବି କେତେ ମୋର ମୋର କହିଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଇଏ ସଂସାର ନୁହେଁ କାହାରି, ଆଉ ସେଥିପାଇଁ ମିଥ୍ୟା ମାୟାର ସଂସାର ଏଠି କେହି ନୁହେଁ କାହାର। ପୁଣି ମହାପୁରୁଷ କହୁଛନ୍ତି, କଳିଯୁଗରେ ନିଜେ ନ ବୋଲି ନିଜ ଦୋଷ କହନ୍ତି ସର୍ବଗ୍ରହ ଦୋଷ, ଇଏ ନିଜେ ନିଜ ଦୋଷ ନ ଦେଇ ସମସ୍ତେ କହନ୍ତି ଏସବୁ ଗ୍ରହ ଦୋଷ, କିନ୍ତୁ ନିଜେ ଆମେ କର୍ମଫଳକୁ ଭୋଗୁଛେ ଏ କଥା କେହି ବି କହନ୍ତି ନାହିଁ। କଳିଯୁଗରେ ଅଦ୍ଭୁତ ବିଚାର, ମିଥ୍ୟାର ସଂସାର ପ୍ରମାଣ। ଆପଣ କହିବେ ମୋ ଗୋଡ଼ରେ କଣ୍ଟା ପଶିଗଲା, ସାଧାରଣ କଥାକୁ ଦେଖନ୍ତୁ, କଣ୍ଟା ହେଉଛି ନିର୍ଜୀବ, ପାଦ ହେଉଛି ସଜୀବ। ମୋ ଗୋଡ଼ରେ କଣ୍ଟା ପଶିଲା ନା ପାଦ କଣ୍ଟା ଦେହରେ ପଡ଼ିଲା? ଯଦି ବିଚାର କରାଯାଏ, ପାଦଟା କଣ୍ଟା ପାଖକୁ ଯାଇଥିଲା ନା କଣ୍ଟାଟା ପାଦ ପାଖକୁ ଆସିଥିଲା? ଆପଣ କହିବେ ନାହିଁ, ସତେ ତ ପାଦ ଯାଇ କଣ୍ଟାରେ ପଶିଲା, କଣ୍ଟା କେବେ ପାଦରେ ପଶିନଥା। ଏ ସୁଧୀ ସଜ୍ଜନ, ସଂସାର ମିଥ୍ୟାମୟ, ଆଉ ସେଇ ମିଛର ସଂସାରରେ ସତ କେବଳ ଜଗନ୍ନାଥ। ଆଉ କଳିଯୁଗରେ ଆମେମାନେ ପୁରା ପିଲାବେଳେ ବହିଗୀତ ପଢ଼ିଥିଲେ, ମିଛ କହିଲେ ମହାପାପ ସତ କହିଲେ ଜଗନ୍ନାଥ, ହେଲେ ମିଛର ଆଶ୍ରୟ ନେଇକି ଚାଲିଛେ। ପୁଣି ମହାପୁରୁଷ ଏ ବିଷୟରେ କ'ଣ ଆଲୋଚନା କରିଛନ୍ତି? ଅନେକ ମାଳିକାରେ ଏ ସଂସାର ମିଥ୍ୟାମୟ ବୋଲି ଆଲୋଚନା ହୋଇଛି, ଆଉ ଏହାକୁ ସତ୍ୟ ପ୍ରାୟ ମଝି ଅଜ୍ଞାନୀ ପ୍ରାଣୀମାନେ ଲୋଭବଶତଃ ମୃତ୍ୟୁବରଣ କରିବେ ବୋଲି ମାଳିକା କହୁଛନ୍ତି। ମିଛର ସଂସାରରେ ଆମେ ମିଛର ଆଶ୍ରୟ ନେଉଛୁ, ଆଉ ପ୍ରତ୍ୟେକ କଥାରେ ମିଛ ହିଁ କହୁଛୁ। ପ୍ରକୃତରେ କଣ୍ଟା ପାଦରେ ପଶିନଥାଏ, ପାଦ କଣ୍ଟାରେ ପଶିଥାଏ, କିନ୍ତୁ ଆମେ ମିଛର ଏମିତି ଅଭ୍ୟସ୍ତ, ଆମେ କହୁ ଆଜି କଣ୍ଟା ପାଦରେ ପଶିଗଲା। ହେ ଶ୍ରୁତି ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ମିଛର ଆଶ୍ରୟ ନେଇ ମଣିଷ ଚାଲିବ, ସତ୍ୟଠୁ ଦୂରେଇ ଯିବ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ, ମିଛ କହି କହି ମିଛ ସଂସାରରେ ମିଛ ହେଲାଣି ବରଷା, ବଉଳ ଲୋ ମିଛ ହେଲାଣି ବରଷା, ସତ କଥା ପୁଣି ଧର୍ମକୁ ଆସିଲେ ଉଡ଼ିଯିବ ତୋର ହଂସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ମିଛ କହି କହି ମିଛ ସଂସାରରେ ମିଛ ହେଲାଣି ବରଷା, ମିଛ ସଂସାରରେ ମିଛ ବର୍ଷା ହେଉଛି, ଯେଉଁଠି ଦେଖିବେ ମିଥ୍ୟା, ସତ କଥା ପୁଣି ମର୍ମକୁ ଆସିଲେ ଉଡ଼ିଯିବ ତୋର ହଂସା। ସତ ବେଳେବେଳେ ଜାଣିଲେ ଆପଣଙ୍କର ହଂସା ବୁଢ଼ିଯାଏ, ଆହା ଏତେ ବଡ଼ ମିଛ, ସତ ଏଇଆ ତା ମାନେ ନାହିଁ, ଏ କଥାକୁ ଏମିତି ବେଳେବେଳେ ଆପଣ ଶୁଣନ୍ତି ଆପଣଙ୍କର ହଂସା ବୁଢ଼ିଯାଏ। ହେ ସୁଧୀ ସଜ୍ଜନ, କଳିଯୁଗରେ ଆପଣମାନଙ୍କର ଶାସ୍ତ୍ର କହୁଛି ମିଥ୍ୟା ସେଇ ଜାଗାରେ କୁହନ୍ତୁ ଯେଉଁ ଜାଗାରେ ପ୍ରାଣୀଙ୍କୁ କଷ୍ଟ ହେଉଛି।
ଗୋଟିଏ ଜୀବନ ଚାଲି ଯାଉଛି ସେହା 107 ଠାରୁ ବଳି କରି। ଗୋଟିଏ ମିଛ ନ କହିଲେ ଗୋଟେ ପ୍ରାଣୀର ଜୀବନ ପଳେଇବ, ଏହା 107 ଠୁ ବଳି କରି। ମନ ପଡ଼ି ଯା ଛୋଟିଆ କଥାଟିଏ। ସେଦିନ ବ୍ରାହ୍ମଣ ଲୋକଟିଏ ଜଳ ତର୍ପଣ କରୁଛି ସୂର୍ଯ୍ୟଙ୍କୁ, ହଠାତ୍ ଗୋଟିଏ ଗୋମାତା ପଶି ଆସିଲା। ଯେତେବେଳେ ଗୋମାତାଟିଏ ପଶି ଆସିଲା, ପଛରେ ଦେଖିଲା ବେଳକୁ କଂସେଇ ଗୋଡ଼ଉଛି। ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଥିବା ଲୋକଟିକୁ କଂସେଇ ପଚାରିଲା, ଗୋମାତାଟି ଯାଇ ଗୋଟେ କିଆବୁଦାରେ ଲୁଚିଗଲା? ଜୀବନ ବିକଳରେ ଗୋମାତା କିଆବୁଦାରେ ଲୁଚିଛି, ଜଳ ତର୍ପଣ କରୁଥିବା ବ୍ରାହ୍ମଣ ଏକଥାକୁ ଦେଖିଛି। କଂସେଇ ପଚାରିଲା, ଇଏ ଗାଈଟି ଗଲା କୁଆଡ଼େ? ଏ ତ ମିଥ୍ୟା କହିବନି, କିନ୍ତୁ ହାତ ଦେଖେଇ କହିଦେଲା, କହିଲା ସେ କିଆବୁଦା ମୂଳେ ଅଛି। କଂସେଇ ଗଲା, ସିଧାସଳଖ ଗୋମାତାକୁ ହତ୍ୟା କରି ମୁଣ୍ଡଟି କାଟିକି ନେଇକି ଯାଉଛି। ବ୍ରାହ୍ମଣକୁ ଭାରି ଦୁଃଖ ଲାଗିଲା, ମୋର ଗୋଟିଏ ସତ କଥା ଆଜି ଜଣଙ୍କର ମୁଣ୍ଡ ନେଇଗଲା, ଛି ଏ ସତ କଥା, ମୁଁ କାହିଁକି ହାତ ଦେଖେଇ କହିଦେଲି, ଠାରିଦେଲି। ବ୍ରାହ୍ମଣ ଅନୁତାପ ନିଆଁରେ ଜଳିବାକୁ ଲାଗିଲା। ଏମିତି ଦିନେ ପାପର ପ୍ରାୟଶ୍ଚିତ କରିବା ପାଇଁ ବୃନ୍ଦାବନ ଯାତ୍ରା କରୁଥିଲା ବ୍ରାହ୍ମଣ, ହଠାତ୍ ଜଣଙ୍କର ପିଣ୍ଡାରେ ଆଶ୍ରୟ ନେଲା। ରାତି ହୋଇଗଲା ବେଳେ ଗୋଟିଏ ମାଆଟି ଆସିଲା, ଭୋଜନର ବ୍ୟବସ୍ଥା କରିଦେଲା। ପିଣ୍ଡାରେ ବସିଛି ବ୍ରାହ୍ମଣ, ଯୁବ ସୁଲଭ ଚେହେରାକୁ ଦେଖି କାମନାରେ ରତ ଆଜି ନାରୀଟି ଘରେ ସ୍ୱାମୀ ନଥିବା ସମୟ ଭିତରେ ଏହି ବ୍ରାହ୍ମଣକୁ କାମ ନିବେଦନ କରିଛି, କିନ୍ତୁ ବ୍ରାହ୍ମଣ ହାତ ଯୋଡ଼ିଦେଲା, ହେ ମା ଏଭଳି କଥା କୁହନ୍ତୁ ନାହିଁ। କଳିଯୁଗରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ନାରୀମାନେ କାମରତ ହୋଇଯିବେ, କାମନାରେ ପଡ଼ିଯିବେ। ସମୟ ଥିଲା, ଦିନେ ସମୟ ଥିଲା, ଆମ ଝିଅକୁ ଯଦି କେହି କମେଣ୍ଟ କରୁଥିଲା, କଥା ଯାଇ କୋର୍ଟ ପର୍ଯ୍ୟନ୍ତ ଯାଉଥିଲା। ଦିନେ ସମୟ ଥିଲା, ଆମ ଝିଅକୁ ବାଟରେ ଘାଟରେ ଯିଏ କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆମ ଝିଅ ଏବେ ଫେସବୁକ୍ରେ ଫଟୋ ଅପଲୋଡ଼ କରୁଛି, ଆଉ କମେଣ୍ଟ ଅପେକ୍ଷାରେ ବସୁଛି। ହେ ସୁଧୀ ସଜ୍ଜନ, କଳିଯୁଗର ଏ କରାଳ ଗତି, କାହିଁ ଏଥିରେ ଜୀବନ? ପରିବାର ସହିତ ଥିବ, କିନ୍ତୁ ପରିବାର ସହିତ ନଥିବ। ହାତରେ ମୋବାଇଲ ଥିଲେ ପରିବାର ଭିତରେ ଥାଇକି ବି ଆମେ ପରିବାର ସହିତ ନାହୁଁ। ଦୂର ସମ୍ପର୍କ ବନ୍ଧୁ ବାନ୍ଧିଲେ, ପାଖ ସମ୍ପର୍କ ବନ୍ଧୁକୁ ଭୁଲିଲେ। ଅନେକ ଅଚିହ୍ନାଙ୍କୁ ନିଜର କଲେ, ହେଲେ ଚିହ୍ନା ଜଣା ଦୂରେଇଲେ। କାହିଁ ସେ ଆନନ୍ଦ, ଯେଉଁ ଆନନ୍ଦ ଥିଲା ବହିକୁ ପଡ଼ି ପଡ଼ି ଛାତି ଉପରେ ରଖି ନିଦ ହୋଇଯାଉଥିଲା, ଏବେ ମୋବାଇଲ ଦେଖି ଦେଖି ନାକରେ କେତେ ଥର ମୋବାଇଲ ପଡ଼ିକି ନାକ ଫାଟିଲାଣି, ତା ଠିକ ନାହିଁ। ତା ଦେହରେ ଜୀବନ କାହିଁ, ଆନନ୍ଦ କାହିଁ? ଆନନ୍ଦ ଥିଲା ସେହି ସମୟରେ ମାଆଠୁ ଗପ ଶୁଣି ନିଦ, ଆନନ୍ଦ ଥିଲା ସେହି ସମୟ ଭିତରେ ଯେଉଁ ସମୟ ଭିତରେ ପାଠ ପଢ଼ି ପଢ଼ି ନିଦ ହୋଇଯାଉଥିଲା। ଆଜି ସେ ଫେସବୁକ୍ ଇନଷ୍ଟାରେ କାହିଁ, ସେ ହ୍ୱାଟ୍ସଆପ୍ ଯୁଗରେ କାହିଁ, ସେ ଜୀବନ କାହିଁ? ଗୋଟିଏ ଚିଠି ଦୂରରେ ଥିଲେ, ଡାକବାଲାକୁ ଦେଖିଲେ ନିଜର ନିଜର ଲାଗୁଥିଲା, କାଲେ ଘର ପାଖରୁ ଚିଠିଟିଏ ଆସିଥବ କି? ଆଉ ଗୋଟିଏ ଚିଠି ଦୂରରେ ରହିଥିବା ପୁଅକୁ କନ୍ଦେଇବା ଯଥେଷ୍ଟ ଥିଲା, ଯଦି ସେ ଚିଠିଟା ମାଆର ଥିଲା। ଆଉ କାହିଁ ସେ ଜୀବନ? ଆଉ ଏବେ ସେ ଜୀବନ ବଦଳି ଯାଇଛି, ପ୍ରକୃତରେ ଦୁଃଖ ସୁଖରେ ବଦଳି ଯାଇଛି, ସୁଖ ଦୁଃଖରେ ବଦଳି ଯାଇଛି। ହେ ସୁଧୀ ସଜ୍ଜନ, ଆଜି ବ୍ରାହ୍ମଣ କାମେନି କାମ ନିବେଦନ କରୁଛି, କାମରତା ନାରୀ, ବ୍ରାହ୍ମଣ ମନା କରିଦେଲା, ହେ ମା ହାତ ଯୋଡ଼ିଦେଲା। ଏହି ସମୟରେ ନାରୀଟି ମିଥ୍ୟାର ଆଶ୍ରୟ ନେଇ ମିଛ କହିବାକୁ ଲାଗିଲା, ଲୋକଙ୍କୁ ଡାକ ପକେଇଲା, ମୋ ସ୍ୱାମୀ ଘରେ ନଥିଲା ବେଳେ ଇଏ ମୋ ସହିତ ଖରାପ ବ୍ୟବହାର କରୁଛି। ସ୍ୱାମୀ ସେଠୁ ରାଗିକି ଆସିଲା, ବାହାରକୁ ଯାଇଥିଲା, ରାଗିକି ଆସିଲା, ଆରେ ବ୍ରାହ୍ମଣକୁ ପିଣ୍ଡାରେ ଆଶ୍ରୟ ଦେଲା ବେଳକୁ ଏଇଭଳି ଘଟଣା ଘଟିଲା। ସିଧାସଳଖ ଘରୁ ଦାଢ଼ୁଆ ଅସ୍ତ୍ର ଆଣିକି ବ୍ରାହ୍ମଣର ହସ୍ତକୁ ଛେଦନ କଲା, ହାତ କଟିଗଲା, ହାତ ଛିଡ଼ିକି ପଡ଼ିଗଲା, କିନ୍ତୁ ବ୍ରାହ୍ମଣ ହସିବାକୁ ଲାଗିଛନ୍ତି। ସମସ୍ତେ କହିଲେ, ଆରେ ହେଇ ଏ ବ୍ରାହ୍ମଣ ହସୁଛି କାହିଁକି? ନା ଏଇ ଦଣ୍ଡ ମିଳିବାର ଥିଲା, କ'ଣ ପାଇଁ ଏଇ ବ୍ରାହ୍ମଣ ଗୋଟିଏ ଗୋମାତା ମୃତ୍ୟୁର କାରଣ ଏଇ ହସ୍ତ ହେଇଛି, ତେଣୁ ଏ ହସ୍ତର ପ୍ରାୟଶ୍ଚିତ ଥିଲା ଏଇଆ। ତେଣୁ ପ୍ରାଣୀକୁ କଷ୍ଟ ପଡ଼ିଲେ ଯଦି ମିଥ୍ୟା ଆପଣ କହନ୍ତି, ତାହା ମିଥ୍ୟା ନୁହଁ, 107 ଠୁ ବଳି କରି। ଏ ସାଧାରଣ କଥାରେ ମିଛ କହନ୍ତୁନି, ପିଲାବେଳରେ ଆମେ ପଢ଼ିଥିଲେ ଯେଉଁ କଥା କହୁଥିଲେ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ହେ ସୁଧୀ ସଜ୍ଜନ,
କଳିଯୁଗରେ ସତ କହୁଥିବା ଲୋକ ପରିଶାନୁ ସତ କିନ୍ତୁ ପରାଜିତ ନୁହେଁ। ବେଳେବେଳେ ସତର ସାମ୍ନାକୁ କରିବା କଷ୍ଟ ଲାଗେ କିନ୍ତୁ ସତ ସବୁବେଳେ ମୂଲ୍ୟବାନ। ହେ ସୁଧୀ ସଜ୍ଜନ ମହାପୁରୁଷ କହୁଛନ୍ତି କଳିଯୁଗରେ ମିଛର ଭରସା ହେବ। ଆଉ ତ ସହିତ ଜାଇଫୁଲ ମାଳିକାରେ ଏ କଥା କ'ଣ ଲେଖା ଅଛି ଯେ କଳିଯୁଗରେ ଲୋକ ମିଥ୍ୟାବାଦୀ ହେବେ? ଅତି ସୁନ୍ଦର ଭାବରେ ଲେଖା ଅଛି। ଶିଷ୍ୟ ରାମଦାସକୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହେବ କଳିଯୁଗରେ, କହିଲେ ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର। ହୃଦରେ ନଥିବ ଧର୍ମ ବିଚାର ଲୋ ଜାଇଫୁଲ, ପାପ ମାର୍ଗେ ହେବେ ଆଗୁସାର, ପାପ ମାର୍ଗେ ହେବେ ଆଗୁସାର, ପାପ ମାର୍ଗେ ହେବେ ଆଗୁସାର, ପାପ ମାର୍ଗେ ହେବେ ଆଗୁସାର। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ମହାପୁରୁଷ କହୁଛନ୍ତି ମିଥ୍ୟାବାଦୀ ହେବେ ନର। ମିଥ୍ୟା କହିଲା ବାଲା କେବେ କେଉଁଠି ପୂଜା ପାଏ ନା, ସତ୍ୟରେ ଥିବା ଲୋକ ସବୁବେଳେ ପୂଜା ପାଏ। କାହିଁକି ନା ଭାଗବତ କହିଛନ୍ତି ସତ୍ୟରେ ଯେ ଜନ ଥିବ ଅନ୍ତେ ସେ ବିଷ୍ଣୁଙ୍କୁ ପାଇବ। ଆପଣ ଜାଣି ଆନନ୍ଦିତ ହେବେ ସତ୍ୟର ପୂଜା ଖାଲି ମର୍ତ୍ତ୍ୟ ଲୋକରେ ନୁହଁ, ସ୍ୱର୍ଗ ଲୋକରେ ମଧ୍ୟ ସତ୍ୟବାଦୀ ଲୋକଙ୍କୁ ବୈକୁଣ୍ଠରେ ପୂଜା ପାଆନ୍ତି କରନ୍ତି। ତେଣୁ ଦେବତାମାନଙ୍କ ଭିତରେ ପୁଷ୍ପ ଧରି ସମସ୍ତେ ଠିଆ ହୋଇଥାନ୍ତି ସେ ସତ୍ୟବାଦୀ ନର ଉପରେ ପୁଷ୍ପକୁ ବିଛେଇବା ପାଇଁ, ତା ଚଲାପଥରେ ଯିଏ ସତ୍ୟର ଆଶ୍ରୟ ନେଇ। ହେ ସୁଧୀ ସଜ୍ଜନ ମିଥ୍ୟାର ଆଶ୍ରୟ ନେଇ ଏମିତିକି ତ୍ରିଦେବଙ୍କ ଭିତରେ ବ୍ରହ୍ମା ପୂଜା ପାଉନାହାନ୍ତି। କ'ଣ ସେ ଘଟଣା? ଦେବତାମାନେ ମଧ୍ୟ ମିଥ୍ୟା କହି ସେମାନେ ମଧ୍ୟ ଏ ସଂସାର ଭିତରେ ତାଙ୍କୁ ମଧ୍ୟ ଲୋକ ପୂଜା କରିନାହାନ୍ତି, ମିଥ୍ୟାର ଆଶ୍ରୟ ନେଇଥିବା। ଏମିତିକି ତ୍ରିଦେବ ଭିତରେ ଆମେମାନେ ଆଲୋଚନା କରୁଥିଲେ ବ୍ରହ୍ମା ବିଷ୍ଣୁଙ୍କ ଭିତରେ କଳହ ହୋଇଯାଇଛି। ଆଉ ଯେତେବେଳେ ବ୍ରହ୍ମା କହୁଛନ୍ତି ମୁଁ ବଡ଼, ବିଷ୍ଣୁ କହୁଛନ୍ତି ମୁଁ ବଡ଼, ପୁରାଣରେ ଶୁଣିବାକୁ ମିଳେ, ସେତେବେଳେ ଦେବଦେବ ମହାଦେବ ପ୍ରକଟ ହେଲେ। ଆଉ ନିଜର ଜ୍ୱଳନ୍ତ ଅଗ୍ନିକୁ ସେ ପ୍ରକଟ କରାଇଲେ, କହିଲେ ଏ ଅଗ୍ନିକୁ ଯିଏ ତାର ସନ୍ଧାନ ପାଇବ। ଅଗ୍ନି ଆଗକୁ ଆଗକୁ ଗଲା, ଯିଏ ଜ୍ୱଳନ୍ତ ଅଗ୍ନିକୁ ମାପି ପାରିବ ତାର ଶିଖାକୁ ମାପି ପାରିବ ସେହି ପ୍ରକୃତରେ ବଡ଼ ହେବ। ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ଚାଲିଲା ଧରି ଜ୍ୱଳନ୍ତ ଅଗ୍ନି ଆଗେ ଆଗେ ଗଲା, କିଏ ସେ ମାପିବ? ବ୍ରହ୍ମା ଆଗକୁ ଆଗକୁ ଗଲେ, ବିଷ୍ଣୁ ଗଲେ, କିନ୍ତୁ କେହି ପାରିଲେ ନାହିଁ। କିନ୍ତୁ ବ୍ରହ୍ମା ମିଥ୍ୟାର ଆଶ୍ରୟ ନେଲେ, ଆସି ଶିବଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ଶିବଙ୍କ ପାଖରେ ପହଞ୍ଚିଗଲେ ଶିବ ପଚାରିଲେ ବ୍ରହ୍ମା ତୁମେ ମାପିଲ? ବ୍ରହ୍ମା ହଁ ମାରିଲେ, କିନ୍ତୁ ବିଷ୍ଣୁ ମନା କଲେ, ସତ୍ୟ ଯାହା ତାହା କହିଲେ, ବ୍ରହ୍ମା ମିଥ୍ୟା କହିଲେ। ନା ପ୍ରମାଣ କ'ଣ ଅଛି ବ୍ରହ୍ମା? ଯେତେବେଳେ ଗୋଟିଏ ଫୁଲକୁ କହିଲେ ଏ ଫୁଲ ତୁ ଦେଖିଛୁ ନା, ପୁରାଣରୁ ଯାହା ଶୁଣିବାକୁ ମିଳେ, ଫୁଲ ହଁ ମାରିଲା ବ୍ରହ୍ମାଙ୍କ କଥାରେ। ଏହି ସମୟ ଭିତରେ ଭଗବାନ ଅନ୍ତର୍ଯ୍ୟାମୀ ଦେବଦେବ ମହାଦେବ ଜାଣିଲେ ପ୍ରକୃତରେ ଇଏ ମିଥ୍ୟା କହୁଛି, ମିଥ୍ୟା କହିଥିବା ହେତୁ ବ୍ରହ୍ମା ତୁମେ କେଉଁଠି ପୂଜା ପାଇବ ନାହିଁ। ଜାଣିଦେଲେ ଦେବଦେବ ମହାଦେବ, ହର ଅନ୍ତର୍ଯ୍ୟାମୀ ସବୁ ଜାଣେ, ସବୁ ଜାଣିପାରନ୍ତି ହର ଅନ୍ତର୍ଯ୍ୟାମୀ ଦେବଦେବ ମହାଦେବ। ଯେତେବେଳେ ଜାଣିଦେଲେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ ତୁମେ କେଉଁଠି ପୂଜା ପାଇବ ନାହିଁ। ଆପଣ ଦେଖିବେ ବ୍ରହ୍ମାଙ୍କ ମନ୍ଦିର କେଉଁଠି ଅଛି? ତ୍ରିଦେବ ଭାବରେ ତ୍ରିନାଥ ରୂପରେ ପୂଜା ପାଇଛନ୍ତି, ବ୍ରହ୍ମା ସ୍ତୁତି ପରେ ଶିବ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ଯେଉଁ ଫୁଲ କହିଲେ କୌଣସି ଦେବଙ୍କ ସେବାରେ ତୁମେ ଲାଗିବ ନାହିଁ, ଆଉ ସେ ଫୁଲ ହେଉଛି କେତକୀ। ଆଉ ଯାହା ପ୍ରଭୁଙ୍କର ଶିବଙ୍କର ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା, ଆଉ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଆଉ କହିଥିଲେ ସେ ଫୁଲ କେତକୀକୁ, ତୁମେ ହିଁ କେବଳ ମୋରି ସେବାରେ ଲାଗିବ। ଯିଏ ଦେବ ସେବାରେ ଲାଗିନି ସେ ମହାଦେବଙ୍କ ସେବାରେ କେମିତି ଲାଗିଲା? ନା କେବଳ ଶିବ କୃପା ବଳରେ। ହେ ସୁଧୀ ସଜ୍ଜନ ମହାଦେବ ତାଙ୍କୁ କୋଳେଇ ନେଇଛନ୍ତି କେତକୀ ଫୁଲକୁ। ତେଣୁ ଜାଗରରେ ଯେଉଁମାନେ କେତକୀ ଟିକେ ମହାଦେବଙ୍କ ପାଖରେ ସମର୍ପଣ କରିଦିଅନ୍ତି, ସେମାନେ ଶିବଙ୍କୁ ସନ୍ତୋଷ କରିଦେବାର ଫଳ ଶିବଲୋକ ମଧ୍ୟ ପ୍ରାପ୍ତି ହୁଅନ୍ତି।
हे सुधी सज्जन काहीक कथा आपण मानू कहूँ ब्रह्मा पूजा पाइले नहीं केवल मिथ्यार आश्रय नहीं हेतु हेले विष्णु देवदेव महादेव विष्णु को प्रणाम करती आ विष्णु देवदेव महादेव को प्रणाम करती सत्यर प्रतीक होता हेतु देवदेव महादेव आज विष्णु को जगत जाकर तुम पूजा हो जगत तुमको सत्य को जो मैंने आश्रय करेंगे से तुमको प्राप्ति हो शिव ये वरदान दे प्रदान करते आए श्रुति सज्जन जो मैंने भक्त सत्य को आश्रय करते भगवान विष्णु कृपा प्राप्ति करें महापुरुष अच्युत कहते कलीजुगे ता विपरीत घटना घटव मिथ्यावादी हे नर जाइफुल मालिकार कहते हृदय नर्म विचार धर्म विचार हृदय सामान्य टंका सामान्य घर द्वार पाई सामान्य परिवार रो लालसा मोह अंध कर दब मनीष को मिछ कहवापी मुंड बिकापे से माने पाप मार्गे हे आगु सार महापुरुष अच्युत कहते पाप करने को मनीष पछेब ना तेणु मिथ्यार आश्रय नहीं मनीष पाप कार्य कर आ फलस्वरूप घोर भयंकर नरक पड़ तेणु हे सुधी सज्जन जी फलुआ मालिकारे महापुरुष आम मानी चेतावनी रखुंट हे मनुष्य सत्य पथरे चाल असत्य केवेहले आश्रय नेना कहीं सत्यर मार्ग सदा बड़े आलोकित असत्यर मार्ग अंधकार सत्यर मार्ग फूल थिला बेले असत्यर मार्ग कंटक युक्त तेणुक कंटार गले पाद फुटा ही थय तेणुक सत्यर मार्ग रे चाल तेणु से कथा आपण माने विचार करिवे सत्य रे जिवे कि मिथ्या रे जिवे किंतु जाइफुल मालिकारे महापुरुष आम मानक चेतावनी देचंती सत्य मार्ग सबुबले सुरक्षित आउ असत्य मार्ग सबुबले असुरक्षित हे सुधी सज्जन से महापुरुष अच्युत बड़ सुंदर भाव में कलीजुगर कराल गति आगत भविष्य मालिका जाइफुल मालिकार ऊपर आम मानक आगे रखिंट यह आम मानक सतर्क सूचना सहित भविष्यवाणी वार्ता आग को भयंकर भयंकर घटना सब घटव जहाँ को 600 वर्ष पूर्वे मालिका शास्त्र महापुरुष रचना कर जो कार्यक्रम आंभे मैंने नामकरण करे जाइफुल मालिका आज जो जाइफुल मालिका को आंभे मैंने आलोचना करे जो पद को आलोचना करे यह आंब मानक एक सतर्क सूचना बलि हे सुधी सज्जन महापुरुष से कथा कहते कलीजुगे यही अवस्था घटना घटव आउ कलीजुगे मनीष अन्याय पथ असत्य मार्ग जातु तार पतन घट तेणु आपण पतन हाँपाई चाहूंट कि ऊर्धगामी हाँपाई चाहूंट ये विचार आपण मानक छाड़ जाइफुल मालिकार कार्यक्रम को विश्राम देवा पूर्व आगामी अध्याय कि भाव में महापुरुष आगत भविष्य वार्ता देखते आग को कौन कौन घटना घटव कि भली स्थिति हबो से कथा आम्भे मैंने आलोचना करवा हेले वाणी को विराम देवा पूर्व दुईबार नाम संकीर्तन करवा ओम कृष्ण मधुसूदन वासुदेव जनार्दन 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 बोलिए महापुरुष अच्युतानंद जी की।